ବଲିଉଡ୍ର ଲୋକପ୍ରିୟ ଅଭିନେତା ମିଥିଲେଶ ଚତୁର୍ବେଦୀଙ୍କର ପରଲୋକ ଘଟିଛି। ଗତକାଲି ସନ୍ଧ୍ୟାରେ ମିଥିଲେଶ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସେ ହୃଦଘାତରେ ପୀଡ଼ିତ ହେବା ପରେ ଲକ୍ଷ୍ନୌରେ ଥିବା ତାଙ୍କ ଘରକୁ ନିଜର ଯତ୍ନ ନେବା ପାଇଁ ଯାଇଥିଲେ। ମିଥିଲେଶ 1997ରେ ଫିଲ୍ମ ଭାଇ ଭାଇ ସହିତ ବଲିଉଡ୍ରେ ଡେବ୍ୟୁ କରିଥିଲେ। ଏହାପରେ ସେ ସତ୍ୟ ତାଲ ଫିଜା ରୋଡ୍ କୋଇ ମିଲ୍ ଗିଆ ବଣ୍ଟି ଔର ବବ୍ଲି କ୍ରିଶ ଏବଂ ଗାନ୍ଧୀ ମାଇ ଫାଦର ଭଳି ଅନେକ ଫିଲ୍ମରେ ଅଭିନୟ କରିଥିଲେ। 2020ରେ ତାଙ୍କୁ ୱେବ୍ସିରିଜ୍ ସ୍କାମ୍ 1992ରେ ଦେଖିବାକୁ ମିଳିଥିଲା। ମିଥିଲେଶ ବର୍ତ୍ତମାନ ବଞ୍ଚତା ନାମକ ଏକ ଫିଲ୍ମରେ କାମ କରୁଥିଲେ। ଏହା ବ୍ୟତୀତ ସେ ଥିଏଟରରେ ମଧ୍ୟ ବହୁତ ସକ୍ରିୟ ଥିଲେ। ସେ ପ୍ରେମ ତିବାରୀ, ବାନ୍ସି କୌଲ, ଦୀନାନାଥ, ଉର୍ମିଲା ଥାପଲିଆଲ ଏବଂ ଅନୁପମ ଖେରଙ୍କ ନିର୍ଦ୍ଦେଶିତ ନାଟକରେ ଅଭିନୟ କରିଥିଲେ। ତାଙ୍କ ବିୟୋଗରେ ଫିଲ୍ମ ଜଗତରେ ଶୋକର ଛାୟା ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି। 10th ବୋର୍ଡ ପାସ୍ କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSC ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ପ୍ଲସ୍ ଟୁ ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5,999 ଟଙ୍କାରେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।